ପ୍ରାଚୁର୍ଯ୍ୟର ଶେଷରେ ଶୂନ୍ୟ କବିତା। ଶୂନରେ ଜୀବନ ଆରମ୍ଭ, ଶୂନରେ ଶେଷ। ଠୋ ଫଟାସ ଜୀବନଟା ଓଳିତଳର ବର୍ଷା ପାଣିରେ କାଗଜ ଡଙ୍ଗା। ଏତେ ଲୋଚାକୋଚା, ଏତେ ଲୋଚାକୋଚା, ସବୁ ପାଇଯିବା କି ସମ୍ଭବ ଗୋଟିଏ ଜୀବନରେ। ପ୍ରାପ୍ତି ପରେ ଅପ୍ରାପ୍ତି, ପ୍ରାପ୍ତି ପରେ ଅପ୍ରାପ୍ତି, ଅପ୍ରାପ୍ତିର ଶୋଷ, ଏତେ ଶୋଷ। ମୁଁ ପ୍ରଫୁଲ୍ଲ ଚନ୍ଦ୍ର ପାଢ଼ୀ। ଏହି ପର୍ଯ୍ୟାୟରେ ମୋର 3ଟି କବିତା। ଶୁଣିବା ପ୍ରଥମ କବିତା, ନା ପ୍ରାଚୁର୍ଯ୍ୟର ଶେଷ ନାମ ଶୂନ୍ୟ କବିତା। ମୋ ମନର ସିକ୍ତ ବାଲିପଠାରେ ଅସୁମାରୀ ରଙ୍ଗୀନ ପଦଚିହ୍ନ। ମୋ ମନର ସିକ୍ତ ବାଲିପଠାରେ ଅସୁମାରୀ ରଙ୍ଗୀନ ପଦଚିହ୍ନ। ଲଜ୍ଜା ଅକ୍ଷରରେ ଗଢ଼ା ଲଜ୍ଜା ପାରିଜାତ। କାହିଁକି ଏ ରାତି, କାହିଁକି ଏ ରାତି, ଏ ରାତିର ଚିରନ୍ତନ ମାୟା। ଦୂର ପାହାଡ଼ର ସୌନ୍ଦର୍ଯ୍ୟରେ ତୁଚ୍ଛାକୁ ବାୟା ହେଲୁ। ପ୍ରାପ୍ତିର ଗର୍ବ ପରେ ପୁଣି ଅପ୍ରାପ୍ତିର ଛୁଆଁରେ ଆମେ ବ୍ୟତିବ୍ୟସ୍ତ ହେଲୁ। ପ୍ରାପ୍ତିର ପର୍ବ ପରେ ପୁଣି ଅପ୍ରାପ୍ତିର ଛୁଆଁରେ ଆମେ ବ୍ୟତିବ୍ୟସ୍ତ ହେଲୁ। ସବୁ ପାଇଯିବାର ସାହିତ୍ୟ ପଢ଼ିପାରିଛ ଏ ଯାବତ୍। ସବୁ ପାଇଯିବାର ସାହିତ୍ୟ ପଢ଼ିପାରିଛ ଏ ଯାବତ୍। ତମେ ଆଉ ମୋ ଟାଙ୍ଗରା ଭୂଇଁରେ ଶ୍ୟାମଳି ମାଦିଅ ନାହିଁ। ତିନ୍ତାଅନି ପ୍ରେମର ବର୍ଷାରେ ସ୍ନିଗ୍ଧ ଛାଇ ଆଉ ମୋ ଲୋଡ଼ା ନାହିଁ। ଲୋଡ଼ା ନାହିଁ ତମରି ଛଳନାର ପ୍ରେମ। ଏମିତି ଭାବରେ ମୋର ଦ୍ୱିତୀୟ କବିତା, ତିନ୍ତାଅନି ମୋଟେ ଜ୍ୟୋତ୍ସ୍ନା। ଆସନ୍ତୁ ଶୁଣିବା। ମୋତେ ତୁମେ ଶିହରିତ କର ନାହିଁ ତମ ତନୁର ସ୍ପର୍ଶ ଦେଇ। ମୋତେ ତୁମେ ଶିହରିତ କର ନାହିଁ ତମ ତନୁର ସ୍ପର୍ଶ ଦେଇ। ତମେ ଗୀତ ଗାଅ ନାହିଁ ସବୁଜ ଉପତ୍ୟକାରେ। ବେଦନା ବିଘୂରିତ ପ୍ରାଣ ମୋର ଶାନ୍ତ ହେବ ନାହିଁ। ତମେ ଗାଅ ନାହିଁ ସବୁଜ ଉପତ୍ୟକାରେ। ବେଦନା ବିଘୂରିତ ପ୍ରାଣ ମୋର ଶାନ୍ତ ହେବ ନାହିଁ। ଅବଶ୍ୟ ପ୍ରେମ ଲୋଳ ମୋର ଅତୀତ ପ୍ରାଣ। ଡାକ ନାହିଁ ମୋତେ, ଡାକ ନାହିଁ ମୋତେ ଦ୍ରୁମ ସ୍ନିଗ୍ଧ ଛାୟା ଆଡ଼କୁ। ଡାକ ନାହିଁ ମୋତେ ଦ୍ରୁମ ସ୍ନିଗ୍ଧ ଛାୟା ଆଡ଼କୁ। ବରଂ ଜଳିଯାଉ ଧୁ ଧୁ ଖରାରେ, ବରଂ ଜଳିଯାଉ ଧୁ ଧୁ ଖରାରେ। ମୋତେ ଆଉ ତିନ୍ତାଅନି ତମ ପ୍ରେମର ଜ୍ୟୋତ୍ସ୍ନାରେ। ମୋତେ ଆଉ ତିନ୍ତାଅନି ତମ ପ୍ରେମର ଜ୍ୟୋତ୍ସ୍ନାରେ। ସ୍ମୃତିର ଗାଁ ହାତ ପାଏ ନାହିଁ, ଆଖି ପାଏ ନାହିଁ। ପାଖରେ, ଏତେ ପାଖରେ, ଅଥଚ ଏତେ ଦୂର ତାର ଗାଁ। ସ୍ମୃତି ଅପାସରା ଯିବି। ଏମିତି ଭାବରେ ମୋର ତୃତୀୟ କବିତା, ସ୍ମୃତିର ଗାଁ। ହୃଦୟର ଝରକା ଖୋଲିଦେଲେ ଦିଶିଯାଏ ସ୍ମୃତିର ଗାଁ। ହୃଦୟର ଝରକା ଖୋଲିଦେଲେ ଦିଶିଯାଏ ସ୍ମୃତିର ଗାଁ। ଏଇ ପାଖରେ ଅଥଚ କେତେ ଦୂର ତା ଗାଁ। ଅଥଚ କେତେ ଦୂର ତା ଗାଁ। ଧନ୍ୟବାଦ। ଆପଣମାନଙ୍କର ଭଲ ପାଇବାର ଇଚ୍ଛାରେ ରହୁଛି ମୁଁ ପ୍ରଫୁଲ୍ଲ ଚନ୍ଦ୍ର ପାଢ଼ୀ।